ଏ ଗଡ଼ ମୋର, ମୁଁ ଏଠି ରାଜ କରିବି, ମୋ ଇସାରାରେ ଚାଲିବ ସବୁକିଛି, ଆଉ ଯିଏ ମୋ ବାଟରେ ଆସିବ ତାକୁ ମୁଁ ଛାଡ଼ିବିନି। ବାସ୍, ଏତିକି କହି ଦୁଇ ବାଘଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଲଢ଼େଇ। ଆଉ ଏସବୁ କ୍ୟାମେରାରେ ହେଉଥିଲା କଏଦ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲର ରାଜା ହେବା ପାଇଁ ଲାଗିଗଲେ ଦୁଇ ମହାବଳ ବାଘ। ଆଖିରେ ଆଖିରେ ଜଳୁଥିଲା ନିଆଁ। ସବୁ ଲଢ଼େଇ ଦେଖିଥିବେ, ହେଲେ ନିଜ ଗଡ଼ ହାତେଇବା ପାଇଁ ଦୁଇ ମହାବଳ ବାଘଙ୍କ ମଧ୍ୟରେ ଲଢ଼େଇ ଖୁବ୍ କମ୍। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏବେ ଖବର ମିଳିଛି ଶିମିଳିପାଳ ଅଭୟାରଣ୍ୟରେ ଦୁଇ ମହାବଳ ବାଘଙ୍କ ମଧ୍ୟରେ ଲଢ଼େଇ ହୋଇଛି, ଯାହାର ଭିଡିଓ ପଦାକୁ ଆସିଛି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ବାଘର ମୁଣ୍ଡରେ କିଛି କଳା ଦାଗ ଦେଖିବାକୁ ମିଳିଛି। ଲାଗୁଛି ଯେମିତି ଲଢ଼େଇ ଜିତିଯାଇଛି ଏହି ବାଘ, ଆଉ ଏହି ଗଡ଼କୁ ହାତେଇ ନେଇଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ବାଘ ବାଘ ମଧ୍ୟରେ ଘମାଘଟ ଲଢ଼େଇ ହୋଇଥିବା ସୂଚନା ଦେଇଛି ବନ ବିଭାଗ। ଅଞ୍ଚଳ ଦଖଲ ପାଇଁ ଦୁଇ ବାଘ ପରସ୍ପର ମଧ୍ୟରେ ଲଢ଼େଇ କରିଥିଲେ। ଲଢ଼େଇ ଜିତିଥିବା ବାଘର ଫଟୋ ବି ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ତେବେ ଶିମିଳିପାଳରେ ପାଖାପାଖି ଏବେ 35ଟି ବାଘ ଥିବା ସୂଚନା ଦେଇଛନ୍ତି ଅଭୟାରଣ୍ୟ ନିର୍ଦ୍ଦେଶକ।